ଆମ ଗାଁରେ ଆଗରୁ ଯେହେତୁ ସ୍କୁଲଟା ଥିଲା ପିଲାମାନଙ୍କର ଅସୁବିଧା କିଛି ହେଉନଥିଲା। ପିଲାମାନେ ଯାଇକି ସ୍କୁଲ ଯାଇକି ଘରକୁ ଆରାମସେ ଫେରି ପାରୁଥିଲେ। ବର୍ତ୍ତମାନ ଆମ ଗାଁର ସ୍କୁଲଟା ଉଠିଯାଇଛି, ପିଲାମାନେ 5 କିଲୋମିଟର ଦୂରରେ ଆମର ସ୍କୁଲଟା ଅଛି ତ ଯାଇପାରୁନାହାନ୍ତି, ଯାହାଫଳରେ କି ପିଲାମାନେ ଶିକ୍ଷାର ଅଭାବ ରହୁଛି। ଆଉ ଆମ ମାଆ ମାନଙ୍କର ବି ଆମେ ତ କେତେବେଳେ କାମ କରିଲେ ହିଁ ଆମର କିଛିଟା ପାଇପାରୁଛୁ, କାମ କରିବା ସତ୍ତ୍ୱେ ପିଲାମାନଙ୍କୁ ଛାଡ଼ି ବି ପାରୁନୁ। ତେଣୁ ବଣ ଜଙ୍ଗଲ ଘେରା ମଝିରେ ଗୋଟେ ସ୍କୁଲଟେ ଅଛି, ସେଠିକି ପିଲାଙ୍କୁ ଆମେ ଛାଡ଼ି ପାରୁନୁ। ଆଉ ରାସ୍ତା ବାଟର ବି ବହୁତ ଦୂର ହେଇଯାଉଛି, ପିଲାମାନେ ଯାଇପାରୁନାହାନ୍ତି। ତେଣୁ କରି ଆମେ ଆଜି ଆସିଛୁ ଜିଲ୍ଲାପାଳ ମହାଶୟଙ୍କୁ ଭେଟିବା ପାଇଁ, ପୁନର୍ବାର ଆମର ଗାଁର ସ୍କୁଲଟା ଚାଲୁ ରହୁ। ଆମ ଗାଁରେ 30ଟା ପିଲା ହେଉଛନ୍ତି, ପିଲା ଥାଇକି ମଧ୍ୟ ଆମ ଗାଁର ସ୍କୁଲଟା ବନ୍ଦ କରାଯାଇଛି, ସ୍କୁଲଟା ଚଲାଯାଉ, ଏଥିପାଇଁ ଜିଲ୍ଲାପାଳ ମହାଶୟଙ୍କୁ ଭେଟିବାକୁ ଆସିଥିଲି। ସରକାର ଯେଉଁ ସ୍କୁଲ ଯାହା ବନ୍ଦ କଲେ ସେଇଠି ଆମର ବନ୍ଦ ହେଇଯାଇଛି, ପିଲା ସର୍ଟ ହେଉଛନ୍ତି ବୋଲି ବନ୍ଦ କରିଥିଲେ, ରାଜ୍ୟ ସରକାର ବନ୍ଦ କରିଥିଲେ ସେଇଟା। ସେଇଠୁ ଆମ ବର୍ତ୍ତମାନ ପିଲା ଆମର 30ରୁ ଅଧିକା ହେଉଛନ୍ତି, ଆଉ ଯେଉଁ ସ୍କୁଲକୁ ସିଫ୍ଟ କରିଛନ୍ତି ସେ ସ୍କୁଲଟା ପ୍ରାୟ 3-4 କିଲୋମିଟର, ସେଥିପାଇଁ ସେ ସ୍କୁଲକୁ ପିଲା ଯାଇପାରିବେନି। ଆମର ଛୋଟ ଛୋଟ ପିଲା 1ରୁ 5 କ୍ଲାସ୍ ପିଲା ଯେହେତୁ ସେମାନେ ଯାଇପାରିବେନି। ଆଉ ବଣ ଜଙ୍ଗଲ ଘେରା ଆମ ଗାଁ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଆମର, ଆଉ ସେ ସ୍କୁଲଟା ପୁନର୍ବାର ଯେମିତି ଚଲେଇଲେ ଆମ ପିଲା ଉପକୃତ ହେବେ, ସେଇଥିପାଇଁ ଜିଲ୍ଲାପାଳଙ୍କୁ ଆମେ ଅନୁରୋଧ କରିବାକୁ ଆସିଛୁ, ଆଉ ଆପ୍ଲିକେସନ୍ ବି ଦେଇଛୁ, ଆଉ ପୁନର୍ବାର ସେ ସ୍କୁଲଟା ଆମକୁ ଚଲେଇଲେ ଆମେ କୃତ ହେବୁ ବୋଲିକି ଆପ୍ଲିକେସନ୍ ଦେବାକୁ ଆସିଛୁ, ନହେଲେ ଆମ ପିଲା ପାଠପଢ଼ାରୁ ବଞ୍ଚିତ ହେବେ ବୋଲିକି ଦେବା ପାଇଁ ଆସିଥିଲୁ ଆଉ।